जगन्नाथ कमल श्री जगत महाराज केवलम ज्ञान एकं नित्यं विमलमचलं सर्वदीशाजीवं भावातीतं विघ्नरहितं साधुरुत्तं नमामि साधुरुत्तं नमामि साधुरुत्तं नमामि। जय गुरु। जय गुरु। शंखदिन प्रदान कले मोर श्रद्धा प्रवीण मा श्रीमती प्रवीण पात्र सदगुरु वंदना कले मोर श्रद्धा मोहन भाई श्रीत चंद्रशेखर पात्र उभयंकर परिवार समस्त सर्वविध मंगल ठाकुर को अशेष प्रार्थना। जय गुरु। बर्तमान आम समूह 2 मिनिट नाम जप करवा। नाम समय भी आरंभ है। जय गुरु। समस्त जय गुरु। वर्तमान सत्यानुसरण ग्रंथ पाठ करिवे हमर सदस्य शरद भाई सुयुक्त शरद कुमार सामल सत्यानुसरण दादा। जय गुरु। जय गुरु। जय गुरु। जय गुरु शरद भाई पढ़ंतु। समस्तଙ୍କୁ जय गुरु। परम प्रेममय श्री श्री ठाकुर अनुकूल चंद्रଙ୍କ स्थित पवित्र सत्यानुसरण ग्रंथ आज्ञा। जय गुरु। समस्तଙ୍କୁ जय गुरु। परम प्रेममय श्री श्री ठाकुर अनुकूल चंद्र लिखित पवित्र ग्रंथ पाठ। क्षमा कर किंतु क्षति कर नहीं, प्रेम कर किंतु आसक्त हुओ नहीं, खूब भल पाओ किंतु दिया घसा हुओ नहीं। बग हेबा पूर्णतर चिन्ह नहीं। जदि निजे संतुष्ट भावना हुई थाओ तबे जय गुरु। जय गुरु। सत्यानुसरण ग्रंथ पाठ कले हमर सदस्य शरद भाई सुयुक्त शरद कुमार सामल परिवार समस्त सार्विक मंगल ठाकुर को अशेष प्रार्थना। जय गुरु।
ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ କରିବେ ଆମ ସଦୟ ମମତା ମା ଶ୍ରୀମତୀ ମମତା ଦାସ ନାରୀ ନୀତି ଗ୍ରନ୍ଥ ପାଠ କରିବେ। ଦାଦା ଜୟଗୁରୁ। ଜୟ ଦାଦା ଗୁରୁ ମା ଜୟ ଗୁରୁ। ଜୟଗୁରୁ। ଜୟଗୁରୁ ସମସ୍ତଙ୍କୁ ଜୟଗୁରୁ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀଙ୍କ ଶ୍ରୀମୁଖ ନିଶ୍ଚିତ ପବିତ୍ର ନାରୀ ନୀତିର ଗ୍ରନ୍ଥ ପାଠ କରୁଛି। ଦୁଃଖର ପ୍ରଳାପରେ ନିୟତ ଦୋଷ ଦୁଃଖର କଥା ମଣିଷକୁ ସହାନୁଭୂତି ଶୂନ୍ୟ କରି ତୋଳେ। କାରଣ ମଣିଷ ତୁମଠାରୁ ଦୋଷ ବା ଦୁଃଖ ଚାହେଁ ନା, ଚାହେଁ ଜୀବନ ଆନନ୍ଦ ଯଶ ବୃଦ୍ଧି। ତାହା ଯଦି ନ ପାଏ ତୁମର ଆପଣାର ବୋଲି କେହି ରହିବେ ନାହିଁ, ଦୂରେଇ ଯିବେ, ଲିଭିଯିବେ। ଦେଖିବ ବାଣୀ ସଂଖ୍ୟା 32। ଜୟଗୁରୁ ଦାଦା। ଜୟ ଗୁରୁ। ନାରୀ ନୀତି ଗ୍ରନ୍ଥ ପାଠ କଲେ ମୋର ସଦ୍ୟ ମମତା ମା ଶ୍ରୀମତୀ ମମତା ଦାସ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସର୍ବଦା ମଙ୍ଗଳ ପାଇଁ ଠାକୁରଙ୍କ ସେଇ ଜଣେ ପ୍ରାର୍ଥନା। ଜୟ ଗୁରୁ ମା ଜୟ। ଜୟଗୁରୁ ଦାଦା, ବର୍ତ୍ତମାନ ଜୟଗୁରୁ ସମସ୍ତଙ୍କୁ। ରାଷ୍ଟ୍ର ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ। ଅନୁରୋଧ କରୁଛି ଆମର ସେମାନେ ଅନିଲ ଭାଇ ଶ୍ରୀଯୁକ୍ତ ଅନିଲ କୁମାର ଦାସ ରାଷ୍ଟ୍ର ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ। ଦାଦା ଜୟଗୁରୁ ଜୟଗୁରୁ। ଜୟ ଗୁରୁ ଆଜ୍ଞା ଟିକେ ପଢି ଦିଅନ୍ତୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ଶାସ୍ତ୍ର ସଦାଚାର ସୂତ୍ର ଗ୍ରନ୍ଥ ପାଠ। ତୁମେ ଯାହା ଖାଇବ ତାହା ଯେପରି ଗୁଣ ସ୍ୱଭାବ ଓ କ୍ରିୟା ତୁମର ବିଧାନକୁ ତଦନୁପାତିକ ସଙ୍ଗତ କରି ଉକ୍ତ ଗୁଣ ଓ କ୍ରିୟା ତୁମର ସ୍ୱଭାବରେ ଜାନ୍ତବ ହୋଇ ଫୁଟି ଉଠିବ। କିନ୍ତୁ ଖାଦ୍ୟର ବିବେଚନା ଟିକିଏ ସେହି ଆଡକୁ ନଜର ରଖି ଯଦି କର ଲାଭବାନ ହୋଇପାରିବ ପ୍ରାୟଶଃ। ତେଣୁ ଆହାର ଶୁଦ୍ଧି ସ୍ୱତଃଶୁଦ୍ଧି। ବାଣୀ ସଂଖ୍ୟା 62। ଜୟଗୁରୁ ଦାଦା। ଜୟ ଗୁରୁ। ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ ଆମର ସେମାନେ ଅନିଲ ଭାଇ ଶ୍ରୀଯୁକ୍ତ ଅନିଲ କୁମାର ଦାସ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଅଶୀଚରଣ ପ୍ରାର୍ଥନା। ଜୟ ଗୁରୁ ଆଜ୍ଞା। ବର୍ତ୍ତମାନ ଆମେ ଭଜନ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ମୋହନ ଭାଇ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାତ୍ର। ଦ୍ୱିତୀୟ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ଅଗସ୍ତ୍ୟ ନନା ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଅଗସ୍ତି। ତୃତୀୟ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ଲିଜା ମା ଶ୍ରୀମତୀ ଦୀପ୍ତିମୟୀ ସାହୁ। ଆଉ ଚତୁର୍ଥ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ସ୍ମୃତିରେଖା ମା ଶ୍ରୀମତୀ ସ୍ମୃତିରେଖା ଦାସ। ଆଉ ପଞ୍ଚମ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧେୟ ସୋନି ଶ୍ରୀମତୀ ସୋନାଲି ଜେନା। ବର୍ତ୍ତମାନ ଅନୁରୋଧ କରୁଛି ଆମ ବିଷ୍ଟ କଣ୍ଠଶିଳ୍ପୀ ଆମ ଶ୍ରଦ୍ଧେୟ ମୋହନ ଭାଇ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାତ୍ର ପ୍ରଥମ ଭଜନ ପରିବେଷଣ କରିବେ। ଜୟ ଗୁରୁ। ଜୟ ଗୁରୁ। Mari go right go I
নিজর তুম জীবনে শত পর বর্তমান দোষ করি নিজর তুম জীবনে করি শত পর তথাপি মোর ইতে নিজর গাই আরে যাই পাই জয় সিমুই গো তোমারি পাই জয় সিমুই গো এ জগত জন উদয়গিরি ধন এ জগত উদয়গিরি ধন ওই চাষি এ চিরা ওই চাষি সেই ছম ভাসে চালিছি জীবনে হরি তোমার হবে অনাথ চালিছি জীবনে হরি তোমার কইবারে তোমারি এই নাই তোমারি পাই গো রহিছে মুই গো তোমারি পাই রহিছে মুই গো এ নিরাশা চির এ নিরাশা চির আশা তোমারি পাই গো বন্দিছি তোমারি পাই তোমারি পাই গো রহিছে মুই গো তোমারি পাই গো রহিছে মুই তোমারি পাই গো রহিছে মুই জয় গুরু। জয় গুরু। খুব সুন্দর ভাবে আমরা বিষ্ট কণ্ঠশিল্পী আমার সাথে মন ভাই সহিত চন্দ্রশেখর ପାତ୍ର ଖୁବ୍ ସୁନ୍ଦର ଭାବରେ ସ୍ୱର୍ଗତ ପୂଜନ କଲ୍ୟାଣଙ୍କର ବିରଚିତ ଏହି ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଅଶେଷ ଜଣେ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ଇଷ୍ଟ କଣ୍ଠଶିଳ୍ପୀ ଆମର ସାଥେ ଅଗସ୍ତିନ ନାଥ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଅଗସ୍ତି ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଆଜ୍ଞା ଜୟ ଗୁରୁ। ଜୟ ଗୁରୁ। ଜୟ ଗୁରୁ। ତବ ସୁନ୍ଦର ସେହି ରୂପ ମମ ହୃଦୟ ବିରାମ ତବ ସୁନ୍ଦର ସେହି ରୂପ মম হৃদয় বিরাম সদা বিরাজে চিত্র সম সদা বিরাজে চিত্র সম পারে না দেখি তারে অন্ধম প্রিয়তম
তব সুন্দর সেই রূপ মম হৃদয়ে অবিরাম সদা বিরাজে চিত্র সম সদা বিরাজে চিত্র সম পারে না দেখি তারে অন্ধম প্রিয়তম তব সুন্দর সেই রূপ মম হৃদয়ে চিত্র সম নয়নে দেখে যাহা মো সব তোমারি রূপর ছায়া প্রকাশ এ যাহা চরাচরে প্রভু সবু তো তোমারি কায়া নয়নে দেখে যাহা মো সবু তোমারি রূপর ছায়া প্রকাশ এ যাহা চরাচরে প্রভু সবু তো তোমারি কায়া পারে না বুঝি বিষয়ারে মজি পারে না বুঝি বিষয়ারে মজি মায়ারে হই ভ্রম অন্ধম প্রিয়তম তব সুন্দর সেই রূপ মম হৃদয়ে অবিরাম তব সুন্দর সেই রূপ মম হৃদয়ে অবিরাম তব প্রেম সুধা হই রসধারা বহই রস সারা প্রেম পরবরে সদা হরসরে ভাসন্তি গ্রহ তারা তব প্রেম সুধা হই রসধারা বহই রস সারা প্রেম পরবরে সদা হরসরে ভাসন্তি গ্রহ তারা বিষাদে মোহি হুয়ে দিশহরা বিষাদে মোহি হুয়ে দিশহরা ভুলি তোমারি সে নাম অন্ধম প্রিয়তম তব সুন্দর সেই রূপ মম হৃদয়ে অবিরাম তব সুন্দর সেই রূপ মম হৃদয়ে অবিরাম সদা বিরাজে চিত্র সম সদা বিরাজে চিত্র সম পারে না দেখি তারে অন্ধম প্রিয়তম তব সুন্দর সেই রূপ মম হৃদয়ে অবিরাম মম হৃদয়ে অবিরাম মম হৃদয়ে অবিরাম জয় গুরু। জয় গুরু। খুব সুন্দর ভাবে আমার বিষ্ট কণ্ঠশিল্পী শ্রদ্ধা ଅଗସ୍ତିନନାଥ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଅଗସ୍ତି খুব ସୁନ୍ଦର ଭାବରେ ପୂଜନୀୟ ବିନାୟକ ତାଙ୍କର ବିରଚିତ ଦେଇ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କ ଶାରୀରିକ ମଙ୍ଗଳ ପାଇଁ ଠାକୁରଙ୍କ ସିଞ୍ଚନ ପ୍ରାର୍ଥନା। ଜୟ ଗୁରୁ। ଜୟ ଗୁରୁ। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଷ୍ଟ କଣ୍ଠଶିଳ୍ପୀ ଆମ ଶ୍ରଦ୍ଧା ଲିଜା ମା ଶ୍ରୀମତୀ ଦୀପ୍ତିମୟୀ ସାହୁ ପରବର୍ତ୍ତୀ ଭଜନ ପରିବେଷଣ। ଆଦର ଅନୁରୋଧ କରୁଛି ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମ ଶ୍ରଦ୍ଧା ଲିଜା ମା
শ্রীমতী দীপ্তিময়ী সাহু পরবর্তী ভজন পরিবেশন করিবে। ବୋଧହୁଏ ତାର କିଛି ସମସ୍ୟା ଅଛି, ବର୍ତ୍ତମାନ ଅନୁରୋଧ କରିବା ପରବର୍ତ୍ତୀ ଭଜନ ପରିବେଷଣ କରିବା ଆମର ବିଷ୍ଟ କଣ୍ଠଶିଳ୍ପୀ ଶ୍ରଦ୍ଧା ସ୍ମୃତି ରେଖା ମାଝ, ଶ୍ରୀମତୀ ସ୍ମୃତି ରେଖା ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ମାତ୍ର ଅନୁରୋଧ କରୁଛୁ ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବା ଆମର ବିଷ୍ଟ କଣ୍ଠଶିଳ୍ପୀ ଶ୍ରଦ୍ଧା ସ୍ମୃତି ରେଖା ମାଝ, ଶ୍ରୀମତୀ ସ୍ମୃତି ରେଖା ଦାସ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ରେସ୍ପଣ୍ଡ କରୁନାହାନ୍ତି, କଣ କରିବା? ଅନୁରୋଧ କରୁଛି ତାହେଲେ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ବିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ସୋନି ଶ୍ରୀମତୀ ସୋନାଲି ଜେନା ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଜୟ ଗୁରୁ ଦାଦା। ଜୟ ଗୁରୁ ଜୟ ଗୁରୁ। অন্তরে বসিল মধুরে হাসিল আকুল মন অঙ্গে ভরে গলা শিহরণ ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অন্তরে বসিল মধুরে হাসিল আকুল করিল মন অঙ্গে ভরে গলা শিহরণ প্রভু অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা জনমে জনমে তোমে সদা বারবার হয়ে আছে লেখা জনমে জনমে তোমে সদা বারবার হয়ে আছে লেখা বলেছিলে তুমি দিলো বলেছিলে মনে তুমি দিলো তোর গলো প্রভু সারা অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ মধুরে হাসিল ঠাকুর করিল মন তুমি আছো প্রভু সর্বভূতে লীলা করুছ ইচ্ছা মতে তুমি আছো প্রভু সর্বভূতে লীলা করুছ ইচ্ছা মতে আসরি প্রদীপিতে আসরি প্রদীপিতে শিবিবেদ মোর চরণ অঙ্গে ভরি গলা শিহরণ অঙ্গে ভরি গলা শিহরণ অঙ্গে ভরি গলা শিহরণ অঙ্গে ভরি গলা শিহরণ
অঙ্গে ভাসিল ঠাকুর করিল মন প্রাণ সকল বন্ধন ছিন্ন হেও হরি বন্ধনে মন সকল বন্ধন ছিন্ন হেও হরি বন্ধনে মন কেতে জনমর তুমি প্রভু কেতে জনমর তুমি প্রভু মোর ভাল মন্দ সবু জাণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অন্তরে ভাসিল অঙ্গে ভাসিল ঠাকুর করিল মন প্রাণ অঙ্গে ভরে গলা শিহরণ প্রভু অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ অঙ্গে ভরে গলা শিহরণ। জয় গুরু দাদা। ଜୟ ଗୁରୁ। ଖୁବ ସୁନ୍ଦର ସମୁଦ୍ର କଣ୍ଠରେ ଆମର ବିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ସୋନି ଶ୍ରୀମତୀ ସୋନାଲି ଜେନା ଆମର ସ୍ୱର ତୁଜ ନକୁଳାଙ୍କର ବିରଚିତ ଏଇ ଭଜନ ଆଉ ତାଙ୍କର ଏଇ ସୁକନ୍ୟା ଆଉ ଖୁବ ସୁନ୍ଦର ଭାବରେ ଏଇ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ଜୟ ଗୁରୁ। ବର୍ତ୍ତମାନ ଆଉ ଥରେ ଅନୁରୋଧ କରିବା ଆମର ବିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ଲିଜା ମାସ ଶ୍ରୀମତୀ ଦୀପ୍ତିମୟୀ ସାହୁ ଯଦି ଜଏନ୍ କରିଥିବେ ପରବର୍ତ୍ତୀ ଭଜନ ପରିବେଷଣ କରିବେ। କିଛି ସମସ୍ୟା ଅଛି। ବର୍ତ୍ତମାନ ଆଉ ଥରେ ଅନୁରୋଧ କରିବା ଆମର ଶ୍ରଦ୍ଧା ସ୍ମୃତି ରେଖା ମା ବିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ସ୍ମୃତି ରେଖା ଦାସ ଯଦି ଜଏନ୍ କରିଥିବେ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଜୟ ଗୁରୁ ଦାଦା। ଜୟ ଗୁରୁ। ଜୟ ଗୁରୁ ମା। ଜୟ ଗୁରୁ। ଉପସ୍ଥିତ ପ୍ରତିଭା ମୋର ଆନନ୍ଦ ଜୟ ଗୁରୁ। କାହାର ମାଳୟ ପ୍ଲାବନ ପରଶି ଅନ୍ତର ପୁଲକିତ ସଂସାର ଯତନା ତ୍ରିତାପ ବିରଣ ନିବେଶକେ ନିରହିତ ଅନ୍ତର ପୁଲକିତ କାହାର ମାଳୟ ପ୍ଲାବନ ପରଶି ଅନ୍ତର ପୁଲକିତ କାହାର ମାଳୟ ପ୍ଲାବନ ପରଶି ଅନ୍ତର ପୁଲକିତ ସଂସାର ଯତନା ତ୍ରିତାପ ବିରଣ ସଂସାର ଯତନା ତ୍ରିତାପ ବିରଣ ନିମିଷକେ ନିରହିତ ଅନ୍ତର ପୁଲକିତ କାହାର ମାଳୟ ପ୍ଲାବନ ପରଶି
পরশে অন্তরা পুলকিতা তমাসনে ধরি আলোকর ধ্বনি তমাসনে ধরি আলোকর ধ্বনি সবদ তরঙ্গে মহাকালিনী সবদ তরঙ্গে মহাকালিনী অনন্ত প্রেমার উচ্ছ্বাস তুই অনন্ত প্রেমার উচ্ছ্বাস তুই অবিরল প্রবাহিত অন্তরা পুলকিত কাহার মায়া প্লাবন পরশে অন্তরা পুলকিত জগত ঈশ্বরা স্বয়ং পুরুষ জগত ঈশ্বরা স্বয়ং পুরুষ সৃজনারাদি নদর প্রকাশ সৃজনারাদি নদর প্রকাশ উজ্জ্বল শ্যাম প্রেমা পাগুণ উজ্জ্বল শ্যাম প্রেমা পাগুণ হুইনি সম্ভাবিত অন্তরা পুলকিত কাহার মায়া প্লাবন পরশে অন্তরা পুলকিত প্রাণরাধ স্থাপিত জীবনে অমৃত প্রাণর ঠাকুর চির দয়াময় প্রাণর ঠাকুর চির দয়াময় স্থাপিত জীবনে অমৃত আশ্রয় ভগতি সেবারে হৃদয় মন্দিরে ভগতি সেবারে হৃদয় মন্দিরে নামরূপে বিরাজিত অন্তরা পুলকিত তাহার মায়া প্লাবন পরশে অন্তরা পুলকিত তাহার মায়া প্লাবন পরশে অন্তরা পুলকিত সংসার যাতনা বিতাপ বেদনা সংসার যাতনা বিতাপ বেদনা নিমিষকে নিরহিত অন্তরা পুলকিত কাহার মায়া প্লাবন পরশে অন্তরা পুলকিত অন্তরা পুলকিত অন্তরা পুলকিত। জয় গুরু। জয় গুরু।
খুব সুন্দর সমুদ্র শ্লোড়িত কণ্ঠরে আমার বিষ্টকণ্ঠ শিল্পী আমার শ্রদ্ধা স্মৃতি রেখা মা শ্রীমতী ସ୍ମୃତି ରେଖା ଦାସ খুব ସୁନ୍ଦର ଏଇ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସର୍ବଦା ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣରେ ପ୍ରାର୍ଥନା। ଜୟ ଗୁରୁ ମହାରାଜ। ଆଉ ଥରେ ଅନୁରୋଧ କରିବା ଆମର ବିଷ୍ଟକଣ୍ଠ ଶିଳ୍ପୀ ଆମର ଶ୍ରଦ୍ଧା ଲିଜା ମା ଶ୍ରୀମତୀ ଦୀପ୍ତିମୟୀ ସାହୁ ଯଦି ଜଏନ୍ କରିଥିବେ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ଠିକ ଅଛି, ବର୍ତ୍ତମାନ ଅନୁରୋଧ କରିବା କୀର୍ତ୍ତନ ପରିବେଷଣ କରିବେ ଆମର ସ୍ୱର୍ଣ୍ଣ ଦୟନିଧି ଭାଇ ଠାକୁରଙ୍କର ପବିତ୍ର ପାଞ୍ଜାରେ କର୍ମୀ ଶ୍ରୀଯୁକ୍ତ ଦୟନିଧି ସାହୁ ଏବଂ ତାଙ୍କର ପରିବାର କୀର୍ତ୍ତନ ପରିବେଷଣ କରିବେ। ଜୟ ଗୁରୁ ଆଜ୍ଞା। ଜୟ ଗୁରୁ ଜୟ ଗୁରୁ। ତୋର ଜୀବନ ଦେବତା ଆସିଛି ରେ କାହିଁକି ଆଉ ଏ ଅଶ୍ରୁ ଝରେ ତୋର ଅଶ୍ରୁ ଝରେ ତୋର ଅଶ୍ରୁ ଝରେ ଯାହା ନୟନ ଖୋଲି ଦେ ଯାହା ନୟନ ଖୋଲି ରେ ତୋର ଜୀବନ ଦେବତା ଆସିଛି ରେ କାହିଁକି ଆଉ ଏ ଅଶ୍ରୁ ଝରେ ତୋର ଜୀବନ ଦେବତା ଆସିଛି ରେ କାହିଁକି ଆଉ ଏ ଅଶ୍ରୁ ଝରେ ମନ ତୋର ଜୀବନ ଦେବତା ଆସିଛି କାହିଁକି ଆଉ ଏ ଅଶ୍ରୁ ଝରେ ତୋର ଜୀବନ ଦେବତା ଆସିଛି କାହିଁକି ଆଉ ଏ ଅଶ୍ରୁ ଝରେ ମନ ଯୁଗ ଯୁଗ ଧରି ମତ୍ୟ ବକରି ଦେଇଛି ହାତ ଧରି ଯୁଗ ଯୁଗ ଧରି ମତ୍ୟ ବକରି ଦେଇଛି ହାତ ଧରି ବୁଦ୍ଧ ରାମ କୃଷ୍ଣ ଯୀଶୁ ରାମ କୃଷ୍ଣ ରସୁଲର ନାମ ଧରି ବୁଦ୍ଧ ରାମ କୃଷ୍ଣ ଯୀଶୁ ରାମ କୃଷ୍ଣ ରସୁଲର ନାମ ନୂତନ ରୂପେ ଆସିଛି ରେ ନୂତନ ରୂପେ ଆସିଛି ରେ ନୂତନ ମନ୍ତ୍ର ଦେଇଛି ରେ ନୂତନ ରୂପେ ଆଉ ନୂତନ ଆଶା ଦେଇଛି ରେ ନୂତନ ରୂପେ ଆସିଛି ନୂତନ ଆଶା ଦେଇଛି ନୂତନ ମନ୍ତ୍ର ଦେଇଛି ନୂତନ ମନ୍ତ୍ର
দীপালি ঝাড়রে সঞ্জ সকালে তার পাদ তরে প্রীতি দীপালি ঝাড়রে আর সঞ্জ সকালে তার পাদ তরে সঞ্জ সকালে তার পাদ তরে সঞ্জ সকালে তার প্রীতি দীপালি ঝাড়রে সঞ্জ সকালে তার পাদ করেছি মন্ডল নর নারায়ণ আজি করেছি মন্ডল নর নারায়ণ ভাই ধরাঙ্গন করেছি মন্ডল নর নারায়ণ আজি ধরাঙ্গন করেছি করে বরণ নিয়তা শরণ বস নাহি সাধু সাজি করে বরণ নিয়তা শরণ বস নাহি সাধু সাজি ভাই করে বরণ নিয়তা শরণ বস নাহি সাধু সাজি করে বরণ নিয়তা শরণ বস নাহি সাধু নহইব যুগ সাধনা নহইব কর নহইব যুগ সাধনা নহইব আউ সেই যোগেশ্বর বিনা নহইব সেই যোগেশ্বর নহইব যুগ সাধনা সেই যোগেশ্বর বিনা নহইব সেই যোগেশ্বর বেদ বেদান্ত হে জীব বেদ বেদান্ত হে জীবন হইব ধন্য রে বেদ বেদান্ত দেব জীবন্ত তোর জীবন হইব ধন্য রে বেদ বেদান্ত হে জীবন্ত
খুব সুন্দর ଭାବରେ ଆମର ଅନ୍ୟ ଦୈନିକ ଭାଇ ଠାକୁରଙ୍କର ପବିତ୍ର ପାଞ୍ଜାରେ କର୍ମୀ ଶ୍ରୀଯୁକ୍ତ ଦୈନିକ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଆମର ସଦା ସୁଷମା ମା ଶ୍ରୀମତୀ ସୁଷମା ସାହୁ ମିଳିତ ଭାବରେ ଖୁବ ସୁନ୍ଦର ଭାବରେ କୀର୍ତ୍ତନ ସ୍ୱର୍ଗତ ପୂଜ୍ୟ ନକୁଳ ତାଙ୍କର ବିରଚିତ ଏହି କୀର୍ତ୍ତନ ପରିବେଷଣ କଲେ। ଆଉ ଦୈନିକ ଭାଇ ସୁଷମା ମା ତାଙ୍କ ପରିବାର ସମସ୍ତଙ୍କର ସର୍ବଦା ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣେ ପ୍ରାର୍ଥନା। ଜୟ ଗୁରୁ ଭାଇ। ଆଜ୍ଞା ଜୟ ଗୁରୁ। ଜୟ ଗୁରୁ। ପ୍ରତିଦିନ ପ୍ରାତଃ ସମୟରେ ଚନ୍ଦୋଳ ସତ୍ସଙ୍ଗ ବିହାର ଅନୁକୂଳରେ ସତ୍ସଙ୍ଗ ଆଉ ଆଜିର ସତ୍ସଙ୍ଗ ପ୍ରତିଦିନ ଭଳି ନିବେଦନ କରିଛନ୍ତି ଆମର ସମ୍ମାନୀୟ ସୌଭାଗ୍ୟ ଭାଇ ଶ୍ରୀଯୁକ୍ତ ସୌଭାଗ୍ୟ ରଞ୍ଜନ ଖଣ୍ଡିଆ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସର୍ବଦା ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣେ ପ୍ରାର୍ଥନା। ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧା କାହ୍ନୁ ଭାଇ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ ଏବଂ ଶ୍ରଦ୍ଧା ପ୍ରବୀଣ ମା ଶ୍ରୀମତୀ ପ୍ରବୀଣ ଦାସ ତାଙ୍କର ସୁପୁତ୍ର ଆଦିତ୍ୟ ନାରାୟଣ ସେ 22 ବର୍ଷରେ ପଦାର୍ପଣ କଲେ। ଆଉ ସେଇ ଆଜି ତାଙ୍କର ଜନ୍ମଦିନ ସେଇ ଆଦିତ୍ୟ ନାରାୟଣଙ୍କର ସର୍ବଦା ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଇବା ସହିତ କାହ୍ନୁ ଭାଇ ପ୍ରବୀଣ ମା ତାଙ୍କର ପରିବାର ସମସ୍ତଙ୍କର ସର୍ବଦା ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣେ ପ୍ରାର୍ଥନା। ତା ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ସଦା ଅଗସ୍ତିନାଥ ଶ୍ରୀଯୁକ୍ତ ଦେବନାଥ ଅଗସ୍ତି ସେଠି ଗସ୍ତ ଆସୁଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନାର୍ଥେ ତାଙ୍କର ସୁସ୍ଥ ସୁଦୀର୍ଘ ନିରାମ ଜୀବନ ପାଇଁ ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସର୍ବଦା ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣେ ପ୍ରାର୍ଥନା। ପ୍ରତିଦିନ ଭଳି ଆମର ସତ୍ସଙ୍ଗରେ ଅନେକ ପୂଜ୍ୟ ରୀତିକ ଧୈର୍ଯ୍ୟ ଯାଜକ ଗୁରୁ ଭାଇମାନେ ମା ମାନେ ଯୋଗଦାନ କରିଛନ୍ତି। ପ୍ରତିଦିନ ଭଳି ଆମର ଠାକୁରଙ୍କ ସହପ୍ରତିନିଧି ପୂଜ୍ୟ ସର୍ବଶ୍ରୀ ଅରୁଣ କୁମାର ସ୍ୱାଇଁ ବିଜୟଭୂଷଣ ମିଶ୍ର ବିଚିତ୍ରନାଥ ଆଚାର୍ଯ୍ୟ ବ୍ରଜବନ୍ଧୁ ବେହେରା ଭାଗବତ ପ୍ରସାଦ ପଣ୍ଡା ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ଡକ୍ଟର ସୀତାକାନ୍ତ ଦାସ ଡକ୍ଟର ସୁମତ କୁମାର ମିଶ୍ର ଡକ୍ଟର ପବିତ୍ର କୁମାର ମେକଅପ୍ ଦିବାକର ସ୍ୱାଇଁ ଇଞ୍ଜିନିୟର କେଶନାଥ ତ୍ରିପାଠୀ ଇଞ୍ଜିନିୟର ପରେଖ ଚରଣ ସାହୁ ଇଞ୍ଜିନିୟର ସଚ୍ଚିଦାନନ୍ଦ ମଲ୍ଲିକ ଇଞ୍ଜିନିୟର ଶଶାଙ୍କ ଶେଖର ବେହେରା ଇଞ୍ଜିନିୟର ଶରତ କୁମାର ଦାସ ଇଞ୍ଜିନିୟର ଯୁବରାଜ ପ୍ରସାଦ ଜଗଦୀଶ ଚନ୍ଦ୍ର ସାହୁ କୈଳାସ ଚନ୍ଦ୍ର ବେହେରା ଆଉ ମୁକୁନ୍ଦ ପ୍ରସାଦ ସେନାପତି ନିର୍ମୟ ଚରଣ ଦାସ ପାରେଶ୍ୱର ଜେନା ପ୍ରଭାତ କୁମାର ସାହୁ ପ୍ରଶାନ୍ତ କୁମାର ସିଂ ପରଶୁରାମ ମାଣିକ ରମେଶ ଚନ୍ଦ୍ର ରାୟକ ରଘୁନାଥ ବସ୍ତିଆ ରଜନୀକାନ୍ତ ପଣ୍ଡା ଆଉ ସନ୍ତୋଷ କୁମାର ଷଡ଼ଙ୍ଗୀ ସୁଭାଷ ଚନ୍ଦ୍ର ଦାସ ତାରାକାନ୍ତ ବେହେରା ପ୍ରଫେସର ଉଦୟରଞ୍ଜନ ତ୍ରିପାଠୀ ପ୍ରଫେସର ଉଗ୍ରସେନ ଲେଙ୍କା ଏଭଳି ଅନେକ ପୂଜ୍ୟ ରୀତି ମାନେ ଯୋଗ ଦେଇଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଆଉ ଯଦି କିଏ ଯୋଗ ଦେଇଥିବ ହୁଏତ ମୁଁ ଦେଖିନଥାଇପାରେ। ଆଉ ଆମ ପାଖରେ ଠାକୁରଙ୍କ କଥା ଯେତେବେଳେ ଧରିବେ ଆମ ସମସ୍ତେ ଜାଣିଛନ୍ତି ଅନେକ ଥର ତାଙ୍କ ଠାକୁରଙ୍କ କଥା ଶୁଣି ଆସୁଛନ୍ତି। ଜଣେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ଜଣେ ସୁବକ୍ତା ଜଣେ ବିଶିଷ୍ଟ ଶିକ୍ଷାବିଦ ଶିଲା ସମ୍ମାନୀୟ ରବିଦା ଠାକୁରଙ୍କ ସହପ୍ରତିନିଧି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ ଆଜି ପ୍ରତିଦିନ ସେ ଆମ ସହିତ ସତ୍ସଙ୍ଗରେ ସାମିଲ ଥାନ୍ତି। ଆଜି ଆମର ଅନୁରୋଧ ରକ୍ଷା କରି ଆମ ସହିତ ଅଛନ୍ତି ଠାକୁରଙ୍କ କଥା ତୋଳି ଧରିବେ ତାଙ୍କୁ ଅନୁରୋଧ କରିବା ଆଲୋଚନା ଆରମ୍ଭ କରିବେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ ଠାକୁରଙ୍କ ସହପ୍ରତିନିଧି। ଆଜ୍ଞା ଜୟ ଗୁରୁ ଆଜ୍ଞା ଜୟ ଗୁରୁ। ଜୟ ଗୁରୁ ଶୁଭୁଛି ଆଜ୍ଞା ଶୁଭୁଛି ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ ପ୍ରଣାମ। ମାନନୀୟ ପରିଚାଳକ ଓ ସଞ୍ଚାଳକ ମହୋଦୟ, ଉପସ୍ଥିତ ଋତ୍ତିକ ଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଗୁରୁ ଭାଇ ମାନେ ମା ମାନେ ସମସ୍ତଙ୍କୁ ମୋର ଜୟ ଗୁରୁ। ଆଜି ଶୁକ୍ରବାର, ଏହା ଏକ ଶୁଦ୍ଧ ଏବଂ ପବିତ୍ର ଦିନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏହି ବାରଟିକି ପବିତ୍ର ବୋଲି ଭାବନ୍ତି। ବର୍ଷରେ ଗୁଡ ଫ୍ରାଇଡେ ବୋଲି ଗୋଟିଏ ଶୁକ୍ରବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପାଳନ କରାଯାଏ। ପ୍ରତି ଶୁକ୍ରବାର ମୁସଲମାନ ସମୂହ ପ୍ରାର୍ଥନାରେ ମସଜିଦରେ ଏକତ୍ରିତ ହୁଅନ୍ତି। ମୋର ଅଭିଜ୍ଞତା ରହିଛି। ମୁଁ ଯେଉଁ ହାଇସ୍କୁଲରେ ଶିକ୍ଷକତା କରୁଥିଲି ସେଥିରେ ପ୍ରାୟ 250ରୁ ଅଧିକ ମୁସଲମାନ ପିଲା, ହିନ୍ଦୁ ପିଲା 300ରୁ ଉପରେ। ହେଲେ ଶୁକ୍ରବାର ଆମର ଯୋଉ ରୁଟିନ ଅନୁସାରେ ଶୁକ୍ରବାର
सेकेंड पीरियड परे मुसलमान पिला माने जो सेक्शन रे थांती से सेक्शन टा खाली पड़ जाए कारण सेमानकर नियम अछि समस्त पिला बड़ सबू नमाज पाई मस्जिद को जिबे प्रार्थना करिवे एणु एई दिनटी सेमाने पवित्र दिन रूपे मानंती विभिन्न स्थान रे मध्य देखा जायछि जोट सब मुस्लिम स्कूल केवल मुस्लिम मद्रासा इत्यादि अछि शुक्रवार दिन रा तांकर सेठी छुट्टी ता बदले रविवार टा तांकर सेठी स्कूल हुए आम हिंदू माने एई दिन मध्य पवित्र भाव रे मानंती कोनोसी काम आरंभ करिबा ही शुक्रवार करंती विशेष चाषी कुल धान रोइबा काटिबारे प्रथमे शुक्रवार को आरंभ करंती धान कटा मासरे प्रथमे शुक्रवार करंती अर्थात 2 4 8 10 किंबा गोटे हला धान को काटी शुक्रवार आरंभ करी सजत्न रे घर को नहीं आसंती जाहो विभिन्न संप्रदाय रे एई 12टी पवित्र बार रूपे मना जाए और परम प्रेममय श्री श्री ठाकुर अनुकूल चंद्र आमर आराध्य गुरुदेव एई पवित्र शुक्रवार रे मध्य जन्म नेइथिले तेणु एई बारर गोटे महात्म्य अछि सिनेमा सीरियल्स नाटक देखिया को एगुड़े सब आनंद दिए सब मनीष कौनसी ना कौनसी संस्था बा विशेष करी माने जो सब पढ़ी पॉलिटिकल साइंस बा सिविक्स आगे सब थिला विभिन्न एसोसिएशन सहित रिलेटेड मनीष गोटी एसोसिएशन हूँ रिक्रिएशनल एसोसिएशन आमोद प्रमोद संस्था मनीषर अत्यावश्यक यह मनीषर कर्ममय जंजाल को स्ट्रेस और स्ट्रेन रे रही टिके रिलैक्स चाहे आमोद प्रमोद मनीष को किछि समय पाई आनंद दिए सेति पाई के क्रिकेट खेल को के फुटबॉल हॉकी के सिनेमा मेलोडी पुनी के नाटक देखी किछि समय पाई जंजालमय मन को परिवर्तन करे रिलैक्स पाए एबे नाटक सिनेमा संगीत प्रतियोगिता मध्यरे केतेकांशरे शीलता कमी जाइथिबारु आम बयसर लोक मानकु सेते सुख दे पारुनी तबे नाटक हेउ बा सिनेमा हेउ संगीत हेउ तार थीम टाकू जदि प्रॉपर होई थाए ता बड़ शिक्षणीय होई था मनीष सुसंगरे सुसंगी एवं कुसंगरे कुसंगी होई पड़े वर्तमान दुनिया रे संग दोषरु बहु युवक युवती जे केते नारकीय कार्य रे लिप्त होई जीवन रो गतिपथ को कि विषाक्त करी पकाउछंती ता हमें सभी अनुभव करुछे स्टिक टू प्रिंसिपल obedience towards the right path is difficult but if somebody involves in the right path practice in spite of discrepancy he gets pleasure जीवन आनंदमय विषाद मनीष को निम्नगामी कर दिए ओ बाट ओ कथा अन्याय इत्यादि को आपणे निये फल आनंद बदल रे दुख पाए
କାହାକୁ ନିଜର ଦୁଃଖ କଥା କହିପାରେ ନା, କାର ହିତ ଉପଦେଶ ମଧ୍ୟ ଶୁଣେ ନା, ବୁଝେ ନା କି କରେ ନା। ମହାତ୍ମା ଗାନ୍ଧୀ ଦେଶ ନାୟକ, ଜାତିର ପିତା ଆଖ୍ୟା ଦେଇ ଆମେ ସମ୍ମାନ ପ୍ରଦର୍ଶନ କରୁଛେ, ତାଙ୍କୁ ପ୍ରଣାମ କରୁଛେ। ପରାଧୀନତାକୁ ଅବଲୁପ୍ତ କରି ଭାରତକୁ ସ୍ୱାଧୀନ କରାଇବାରେ ବ୍ରତୀ ଥିଲେ। ସେ ଥରେ 2ଟି ମଞ୍ଚସ୍ଥ ନାଟକ ଦେଖିଲେ, ହରିଶ୍ଚନ୍ଦ୍ର ନାଟକ ଏବଂ ଶ୍ରବଣ କୁମାର ନାଟକ। ଏହି ନାଟକର ଥିମ୍ ବା ମର୍ମ ବା ସାରଟା ତାଙ୍କ ମନରେ ଖୁବ ପ୍ରଭାବ ପକାଇଲା। ସତ୍ୟ ପାଇଁ, ନ୍ୟାୟ ପାଇଁ ରାଜା ହରିଶ୍ଚନ୍ଦ୍ର ସ୍ତ୍ରୀ ପୁତ୍ରଙ୍କୁ ବିକ୍ରି କରିବା, ନିଜେ ବିକ୍ରି ହୋଇ ସତ୍ୟକୁ ରକ୍ଷା କରିବା ପାଇଁ ଗୋଲାମ ସାଜିଥିଲେ। ଯୁଗେ ଯୁଗେ ସତ୍ୟର ମହତ୍ଵ ରହିଛି, ରହିବ ମଧ୍ୟ। କିନ୍ତୁ ସତ୍ୟ ଆଶ୍ରୟ କରି ଚାଲିଲେ ପ୍ରକୃତି ବା ଈଶ୍ୱର ସହାୟ ହୋଇ ଚାଲନ୍ତି। କଷ୍ଟ, ଅପମାନ, ନିର୍ଯାତନା ସତ୍ତ୍ୱେ ସର୍ବଶେଷରେ ସତ୍ୟ ଜୟୀ ହୁଏ। ସେଥିପାଇଁ କଥାରେ ଅଛି, God sees the truth but waits. ଈଶ୍ୱର ସବୁ ଜାଣନ୍ତି। ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଅନ୍ୟାୟ, ଅନୀତି, ଅସତ୍ୟର ପରିଣତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ବିଭିନ୍ନ ନାଟକରେ ମଧ୍ୟ ଏବଂ ଆମ ବାସ୍ତବ ଜୀବନରେ ମଧ୍ୟ ଆମେ ଦେଖିଛେ, ପିତାମାତାଙ୍କୁ ଦେବଦେବୀ ରୂପେ ଶ୍ରବଣ କୁମାର ଅନ୍ଧମୁନିକୁ କାନ୍ଧରେ ବସି ଧରି ନେଇଯାଇପାରେ। ଗାନ୍ଧୀ ମହାତ୍ମାଙ୍କ ମନରେ ଏଭଳି ପ୍ରଭାବ ପକାଇଲା, ସେ ନିଷ୍ପତ୍ତି ନେଲେ, ସତ୍ୟ ଜୀବନର ପଥ ବୋଲି ବାଛି ନେଲେ। ପିତୃମାତୃ ସେବା ଭକ୍ତି ଆପଣେଇ ନେଲେ। ସେଥିପାଇଁ ଏତେ ବଡ଼ ଦେଶ ଭାରତବର୍ଷକୁ ସଂଗଠିତ କରି ସ୍ୱାଧୀନ ଆଣିଲେ। ଅବଶ୍ୟ ଅନେକ ସହଯୋଗୀ ନେତାମାନେ, ସଂଗଠକ ମାନେ ସଂଯୁକ୍ତ ହୋଇ ତାଙ୍କ କାର୍ଯ୍ୟକୁ ଆଗେଇ ନେଇଥିଲେ। ତେଣୁ ସେ ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀରେ ପରିଚିତ ହେଲେ। ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆଶ୍ରୟ କରି କେତେ ଯେ ବ୍ୟକ୍ତିତ୍ୱବାନ ମଣିଷ ଦୁଃଖ କଷ୍ଟ ମଧ୍ୟରେ ସୁନା ମଣିଷ ହୋଇଯାଇଛନ୍ତି, ପୁଣି ହଉଛନ୍ତି। ବିରାଟ ଏକ ସତ୍ସଙ୍ଗ ସଂଗଠନର ନେତୃତ୍ୱ ନେଇ ବିରାଟ ଇଷ୍ଟ ନିର୍ଦ୍ଦେଶିତ କାର୍ଯ୍ୟ କରି ଚାଲିଛନ୍ତି। ଜୀବନ ଚଳନୀ ବଙ୍କା ଟଙ୍କା ହେଲେ ତାଙ୍କ ଚରଣାଶ୍ରିତ ହୋଇ ତାଙ୍କ ନିର୍ଦ୍ଦେଶକୁ ଚରିତ୍ରଗତ କରିବାକୁ ଚେଷ୍ଟା କଲେ ମଣିଷ ମଧ୍ୟ ଦିବ୍ୟ ଶକ୍ତି ଲାଭ କରେ। ମଣିଷ ଜୀବନ କଣ? ମଣିଷ କିଭଳି ହେବା ଦରକାର? ସମାଜରେ ରହି ସବୁ ମଣିଷକୁ କିପରି ଆପଣାର କରି ହୁଏ? ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ତାଙ୍କ ଇଚ୍ଛା ମୁତାବକ ଚାଲିଲେ ସବ ଜାଣିପାରେ, ବୁଝିପାରେ, ନଚେତ୍ କିନ୍ତୁ ନୁହଁ। ଡିପି ୱାର୍କ ଏହାର ଉଦାହରଣ। ଡିପି ୱାର୍କ ଯାଜନ ପ୍ରକ୍ରିୟା। କାହିଁକି ଆଚାର୍ଯ୍ୟଦେବ ଏବଂ ପୂଜନୀୟ ଅବିନ୍ଦା এই ଡିପି ୱାର୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ତା ଠିକ ଭାବରେ ଆମେ ବୁଝିପାରିବା ସମ୍ଭବ ନୁହେଁ। ଆମେ ଶୁଣିଛେ, ପଢିଛେ ଶ୍ରୀ ଶ୍ରୀ ଠାକୁର କାହାକୁ କିପରି କାର୍ଯ୍ୟରେ ନିଯୁକ୍ତ କରି ତାର କର୍ମଫଳ ଖଣ୍ଡନ କରି ଅମୀୟ ସୁଖ ଦେଇଛନ୍ତି। ଡିପି ୱାର୍କ ଆମକୁ କଷ୍ଟ ଲାଗୁଛି। ବୟସାଧିକ ବ୍ୟକ୍ତିମାନେ ସମ୍ପୃକ୍ତ ହେବା କଷ୍ଟକର ହେଉଛି। ହେଲେ ଯୁବକ ଯୁବତୀ ପିଲାମାନଙ୍କୁ ରୁଟିନ କରି ନିଯୁକ୍ତି ଦେଲେ
ସଂଯୁକ୍ତ କଲେ ପ୍ରକାରାନ୍ତରେ ମଧ୍ୟ ତାଙ୍କ ଇଚ୍ଛା ପୂରଣ ହୋଇପାରିବ। ଯୁବ ଶକ୍ତିକି ଜାଗ୍ରତ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ସତ୍ସଙ୍ଗ ଉତ୍ସବର ମାସ ଶେଷ ହେଇଯାଇଛି। ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 2 ତାରିଖ ସୁଦ୍ଧା ସମସ୍ତ ଉତ୍ସବ ଶେଷ କରିବାକୁ ପଡ଼ିବ ବୋଲି ପତ୍ରପତ୍ରିକାରେ ବାହାରିଥିଲା, ସୂଚନାରେ ବି ବାହାରିଥିଲା। ପରବର୍ତ୍ତୀ ସମୟରେ ଯିଏ ଉତ୍ସବ କରିବେ ସ୍ୱତନ୍ତ୍ର ଭାବରେ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ବହନ କରି କରିବେ। ଉତ୍ସବର ପର୍ବ ଶେଷ ହେଇଯାଇଛି। এই ଉତ୍ସବ ପ୍ରତି ମଣିଷର ମନ ଭିତରେ ଏକ ସୁନ୍ଦର ପ୍ରେରଣା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଉତ୍ସ ଆଡ଼କୁ, ସୋର୍ସ ଆଡ଼କୁ ଆଗେଇ ଯାଏ। ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଉତ୍ସବ ଜନସମାଗମ ହେବା ଫଳରେ ପବ୍ଲିକ ଉପରେ ଖୁବ ପ୍ରଭାବ ପକାଉଛି। ସେଇଥିପାଇଁ ତ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ରହିଛି ସାଂଗଠନିକ ଭାବରେ ବିଭିନ୍ନ ସ୍ଥାନରେ ଛୋଟ ମୋଟ এই যে ଉତ୍ସବ ନ କରି ସମ୍ମିଳିତ ଭାବରେ ଏକ ସ୍ଥାନରେ କଲେ ଏହା ଜନସମାଜ ଉପରେ ଗୋଟେ ପ୍ରଭାବ ପକାଇବ। ବିଶିଷ୍ଟ ବ୍ୟକ୍ତି, ଦେଶର ଶାସକ, ମନ୍ତ୍ରୀ, ଏମଏଲଏ, ଏମପି, ଆଇଏଏସ୍, ଓଏଏସ୍, ଆଇପିଏସ୍ এই ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି ପରମ ପୁରୁଷଙ୍କ ଭାବଧାରା ସମ୍ବନ୍ଧରେ ଅବହିତ କରାଯାଉଛି। ଦୀକ୍ଷା ନେଇନାହାନ୍ତି ସେମାନେ କିନ୍ତୁ ଦୀକ୍ଷା ସମ୍ବନ୍ଧରେ ଜଣାଇବାର ଏହା ଏକ ସୁଯୋଗ, ଯାହା ଫଳରେ ସତ୍ସଙ୍ଗ ଏକ ପ୍ରତିଷ୍ଠାନ ନୁହେଁ, ଏହା ଏକ ଅନୁଷ୍ଠାନ ଏବଂ ଜୀବନ ରକ୍ଷାର ପନ୍ଥା ସେମାନେ ଜାଣିବା ଦରକାର। ମୋର ଗୋଟେ ସାଇକୋଲୋଜିରେ ପାଠ ରହିଛି ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି, ମାନେ ପାଣି ଟାଙ୍କି କେଡେ କେଡେ ଉଚ୍ଚାରେ ରହିଛି, ଯେତେ ଉଚ୍ଚାରେ ଯିଏ ରହିଛି ସେ ତାକୁ ସେତେ ନିମ୍ନଗାମୀ ଶୀଘ୍ର କରିଦେଇପାରେ, ସେ ପାଣିଟାକୁ ଡିସଚାର୍ଜ କରିଦେଇପାରେ। ତେଣୁ এইଭଳି ବଡ ବଡ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ମାନଙ୍କୁ ସତ୍ସଙ୍ଗର କଥା ସେ ଜାଣନ୍ତୁ ନ ଜାଣନ୍ତୁ ତାଙ୍କୁ ନିମନ୍ତ୍ରଣ କରି, ଗେଷ୍ଟ କରି ଡାକି ଉତ୍ସବାଦିକରେ এই ଜନସମାଜକୁ ଦେଖି ସେମାନଙ୍କର ମନ ଭିତରେ ଗୋଟାଏ ପ୍ରବଣତା ସୃଷ୍ଟି ହବ। ବଡ ବଡ ବିଶିଷ୍ଟ ବ୍ୟକ୍ତି ମାନେ ଯେତେବେଳେ ସେ ଠାକୁରଙ୍କର ଚିନ୍ତାଧାରାକୁ ଅନୁସରଣ କରିବାକୁ ଇଚ୍ଛା କରିବେ ଏବଂ ତାଙ୍କୁ ଅନୁସରଣ କରୁଥିବା ଅନେକ ବ୍ୟକ୍ତି ମଧ୍ୟ ବି ଶ୍ରୀ ଠାକୁରଙ୍କର ସଦ୍ଦୀକ୍ଷାରେ ଦୀକ୍ଷିତ ହେବେ ହିଁ ହେବେ। ସେଇଥିପାଇଁ ଆମେ ବିଭିନ୍ନ ସ୍ଥାନରେ ବଡ ବଡ ଉତ୍ସବ ଯୋଉମାନେ ଜନସମାଜ ବେଶୀ ହଉଛି ସେଠି ସବୁ ଏହି ବ୍ୟକ୍ତି ମାନଙ୍କୁ ସାଧାରଣତଃ ଆମେ ନିମନ୍ତ୍ରଣ ସବୁ କରିଥାଉ। ସୁଯୋଗ ମିଳେନି ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଭାବଧାରା କଥା କହିବା ପାଇଁ। ହୁଏତ ସେମାନଙ୍କୁ ଗେଷ୍ଟ କଲେ ସେମାନେ କିଛି ଗୋଟେ ସଂଗ୍ରହ କରିବାକୁ ଚାହାନ୍ତି, କି ସତ୍ୟାନ୍ୱେଷଣ ବହିଟି ଦେଲା, କି ବହି ଦେଲା, ଏସବୁ ପଢନ୍ତି, ଜାଣନ୍ତି, ଏସବୁ କଥା ଆସନ୍ତି ଏବଂ ଏଇ ଅବହିତ ହେଲା ପରେ ବିଶିଷ୍ଟ ବ୍ୟକ୍ତି ମାନଙ୍କର ମନ ଭିତରେ ଗୋଟେ, କାରଣ ଶ୍ରୀ ଠାକୁର ତ ଜାଣିଛନ୍ତି ସମସ୍ତେ ତ ଦୁଃଖ ଜଞ୍ଜାଳ ଭିତରେ ଅଛନ୍ତି ନା, ସେ ଯେତେ ବଡ ହୁଅନ୍ତୁ ଯେତେ ଛୋଟ ବି ହୁଅନ୍ତୁ, ତାଙ୍କର ସମାଧାନୀ ଶ୍ରୀ ଶ୍ରୀ ଠାକୁରଙ୍କର ସମାଧାନୀ ଚିନ୍ତାଟା ହିଁ ତାଙ୍କ ମନ ଭିତରେ ପ୍ରବେଶ କରେ। ହୁଏତ ସେ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କୁ ସଦ୍ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି। ସମୟ ଥିଲା ଶ୍ରୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦାଙ୍କ ସମୟରେ ଦୀକ୍ଷାର ପ୍ରସାର ବ୍ୟାପକ ହେଲା। ସେଥିରୁ ଅନେକ ଛାଡିଗଲେ। ଆମ ଦୀକ୍ଷାଦାତା କର୍ମୀ ମାନଙ୍କର
ଯଜମାନ ବା ଦୀକ୍ଷିତ ଭାଇ ଏବଂ ମା ମାନଙ୍କ ସହ ସିଧାସଳଖ ସମ୍ପର୍କ ନ ରହିବା, ତାଙ୍କ ପାଇଁ କସରତ ନ କରିବା ଫଳରେ ଡିଫଲ୍ଟର ହେଇଗଲେ। ଯେତିକି ମାଡ଼ି ଯାଉଥିଲେ ସେତିକି ପୁଣି ଠିବାକୁ ପଡିବ, ନହେଲେ ମଣିଷ ବା ଦୀକ୍ଷିତ ଭାଇ ଏବଂ ମା ମାନେ ଆସିପାରିବେ ନାହିଁ। ଯେଉଁ ରେଟରେ ଦୀକ୍ଷା ହେଉଥିଲା, ଦୀକ୍ଷାଦାତା କର୍ମୀ ସମସ୍ତଙ୍କ ସଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ ରଖିବା ମଧ୍ୟ ସମ୍ଭବପର ନୁହଁ। ଯେଉଁ ଏରିଆରେ ଦୀକ୍ଷା ହେଲା ସେଠାକାର ଲୋକାଲ କର୍ମୀ ସେମାନଙ୍କ ସହ ସମ୍ପର୍କ ରଖିବା ଦରକାର, ଯାହା ହୋଇନାହିଁ, ଯାହା ଫଳରେ ଆମେ ତ ସମସ୍ତେ ଅନୁଭବ କରୁଛେ କେତେ ଡିଫଲ୍ଟର ହେଇଯାଇଛନ୍ତି। ଡିପି ୱାର୍କ ଭିତରେ ଦେଇକି ତ ଚାବୁକ ମାରା ଚାଲିଛି ଆମ ମାନଙ୍କୁ। ଯାଜକ ଅଧୈର୍ଯ୍ୟ କର୍ମୀ ମାନେ ଏଇ ସମୟ ଭିତରେ ବହୁଳାଂଶରେ ବସି ପଡ଼ିଲେ। ସେଥିପାଇଁ ଆଚାର୍ଯ୍ୟ ଦେବ ପୂଜନୀୟ ଅବିନ୍ଦା ନୂଆ ନିୟମ, ନୂଆ କର୍ମଯୋଗ ସୃଷ୍ଟି କରିଛନ୍ତି। କାହାକୁ ବସେଇ ଦେବାକୁ ଚାହନ୍ତି ନାହିଁ। ସେ ଯିଏ ଆଜି ବି ଦୀକ୍ଷା ନେଇଛି ସେ ସତ୍ସଙ୍ଗର କର୍ମୀ, ସେ ମଧ୍ୟ ଏଇ କାର୍ଯ୍ୟରେ ଇନଭଲ୍ଭ ହେବ ଏବଂ ଯାଜନ କରି ଜନସାଧାରଣଙ୍କୁ ଅବହିତ କରିବ। ଗତ କିଛି ଦିନ ତଳେ ଆମ କେନ୍ଦ୍ରର ଉତ୍ସବ ପରେ ଆଚାର୍ଯ୍ୟ ଦେବଙ୍କୁ ଦର୍ଶନ ପ୍ରଣାମ କରିବା ପାଇଁ କିଛି ଗୁରୁ ଭାଇ ମାନଙ୍କୁ ନେଇ ଆମେ ଆଶ୍ରମ ଯାଇଥିଲୁ। ସେଠାରେ ଆଚାର୍ଯ୍ୟ ଦେବଙ୍କ ଦର୍ଶନ ପ୍ରଣାମ ପରେ ତାଙ୍କ ନିର୍ଦ୍ଦେଶ ବହନ କଲୁ। କହିଲେ ଉତ୍ସବରେ ଯେଉଁମାନେ ଅର୍ଘ୍ୟ ଦେଇଛନ୍ତି ସେମାନଙ୍କୁ ନେଇ ଜଣାଇବେ, କୃତଜ୍ଞତା ଜ୍ଞାପନ କରିବେ, ଆପଣଙ୍କ ଅର୍ଘ୍ୟଦାନ ଆମ ମାନଙ୍କୁ ଉତ୍ସବ କରିବାରେ ସହାୟତା କରିଛି। ଏହା ଫଳରେ ସେମାନଙ୍କ ସହ ସମ୍ପର୍କ ସୃଷ୍ଟି ହେବ, ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହୁଅନ୍ତୁ। ଟିମ୍ ଗଢ଼ିଦେବେ, କହିଲେ ଟିମ୍ ଗଢ଼ିଦେବେ, ବିଭିନ୍ନ ଜାଗାକୁ ସ୍ଥାନକୁ ଯାଇକିରି ଉପଯୋଜନା କେନ୍ଦ୍ରରେ এই ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ କରନ୍ତି। ପୁନଶ୍ଚ ଅନ୍ତତଃ ଏପ୍ରିଲ ଉତ୍ସବ ପୂର୍ବରୁ, ମାସାଧିକ ସମୟ ତ ଅଛି, এই ସମୟ ମଧ୍ୟରେ ପ୍ରତି ପରିବାରରେ ଗୋଟିଏ କରି ଦୀକ୍ଷା ହୁଏ, ତାହା କରିବା ପାଇଁ ମଧ୍ୟ ଆଶୀର୍ବାଦ କରନ୍ତି। ପୂଜ୍ୟ ଅବିନ୍ଦା ଉତ୍ସବ ପୂର୍ବରୁ ଯେଉଁ ପ୍ରକାରରେ କରିବାର କଥା ନିର୍ଦ୍ଦେଶ ଦେଇଥିଲେ ସେଇ ମତେ ଆମେ ପ୍ରାୟ କରିଥିଲୁ। ସେ ମଧ୍ୟ ଆମମାନଙ୍କର ମଧ୍ୟରେ ବୟସ ବାର୍ଦ୍ଧକ୍ୟ କିଛି ଚାହୁଁନାହାନ୍ତି। ବିଭିନ୍ନ କଥା ପରେ ସେ ଆମକୁ କହିଲେ ଗ୍ରାମରେ ଉପଯୋଜନା କେନ୍ଦ୍ରରେ ସକାଳ ପ୍ରାର୍ଥନା ହଉଛି କି ନାହିଁ, ହାରମୋନିୟମ ଶିଖିଛନ୍ତି କି ନାହିଁ। ମୁଁ ମନା କଲି। ମତେ ପଚାରିଲେ ହାରମୋନିୟମ, କହିଲି ନାହିଁ ମୁଁ ଶିଖିନି। ମନେ ପଡୁଛି ଶ୍ରୀ ଶ୍ରୀ ବଡ଼ଦା ଥରେ କୌଣସି ଏକ ସ୍ଥାନରେ ପ୍ରାର୍ଥନାର ସମୟ ହବାରୁ ପ୍ରାର୍ଥନା ବାହାରେ ପ୍ରାର୍ଥନା କରିବା ପାଇଁ ବସିଲା ବେଳକୁ ହାରମୋନିୟମ ନଥିଲା। ସେ କହିଲେ ହାରମୋନିୟମ ନଥାଇ ପ୍ରାର୍ଥନା ହବ କେମିତି? ତାମାନେ ଇଷ୍ଟ ପରିବାର ସମସ୍ତେ ଚାହାନ୍ତି ଟ୍ୟୁନ୍ଡ କରିକିରି, ମାନେ ହାରମୋନିୟମ ସହିତ ଆମକୁ ମାନଙ୍କୁ ଟ୍ୟୁନ୍ କରିକିରି ଭାବାବେଶ। ଯାହା ମତେ ପଛରେ ମନା କଲି। ଏ ବୟସରେ ମଧ୍ୟ, ମୋର ଏ ବୟସରେ ତ୍ରିପୁରାର ଜଣେ ଭାଇଙ୍କି ପଠେଇଲେ। ଆମେ ଯେଉଁମାନେ ସବୁ ଯାଇଥିଲୁ ଆମମାନଙ୍କୁ ହାରମୋନିୟମର ସର୍ଟ ଫର୍ମ, ସକାଳ ସନ୍ଧ୍ୟା ପ୍ରାର୍ଥନା ଜୟରାଧି କୀର୍ତ୍ତନର ସର୍ଟ ଫର୍ମରେ କିଭଳି ଭାବରେ ବଜା ଯାଇ ପାରିବ ତା ମଧ୍ୟ ଶିଖେଇଲେ। ଆମକୁ ଚା ଜଳଖିଆ ମଧ୍ୟ ଦେଲେ। ଯାଉ ହାରମୋନିୟମ ସର୍ଟରେ ଫର୍ମୁଲା ବୁଝି ଆମେ ଆସିଲୁ। ଏ ବୟସରେ ବାର୍ଦ୍ଧକ୍ୟ ରୋଗ କିଛି ଜାଣିବାକୁ ଚାହୁଁନାହାନ୍ତି। ଇଷ୍ଟକର୍ମ, ଇଷ୍ଟ ଚିନ୍ତା, ଯୋଜନ, ଯାଜନ, ଡିପି ୱାର୍କ, ଦୀକ୍ଷା
ଏଇଗୁଡା ହିଁ ତାଙ୍କ ଆଗରେ ବର୍ତ୍ତମାନ ସବୁ କିଛି। ଆଉ କିଛି ଯାହା ଯାହା ଆମର ଦୁଃଖ ଅଛି, ରୋଗ ବୈରାଗ୍ୟ ଅଛି, ବାର୍ଦ୍ଧକ୍ୟ ଅଛି, ବୟସାଧିକ ହେବା ପରେ ସ୍ଥାନାନ୍ତର ଆମେ ହେଇପାରୁନୁ, ଗୋଟେ ସ୍ଥାନକୁ ଯିବା ଟିକେ ସହାୟତା ଅନ୍ୟ ଲୋଡୁଛୁ, ସିଏ କିନ୍ତୁ ଆମମାନଙ୍କୁ ଯୁବ ବୟସକୁ ନେଇ ଆସୁଛନ୍ତି। ପ୍ରଭୁଙ୍କର କାର୍ଯ୍ୟ କଲେ ମଣିଷ ଭିତରେ ଯୁବକତ୍ୱ ସୃଷ୍ଟି ଉଠିବ। ଆମମାନେ କେବେ ହେଲେ ଭାବିବା ନାହିଁ ଆମର ବୟସ ଏତେ ହେଇଗଲାଣି ଆମେ ଏସବୁ କଥା। ସେ ତ ଚାହୁଁଛନ୍ତି ଆମମାନଙ୍କୁ ଆମ ବୟସକୁ କମେଇ ଦେବାକୁ ସେ ଚାହୁଁଛନ୍ତି। ଯାହା ହଉ ତାଙ୍କ ନିର୍ଦ୍ଦେଶକୁ ପରିପାଳନ କରିକି ଆମର ଶକ୍ତି ମୁତାବକ ଆମେ ଯଦି ପ୍ରଭୁଙ୍କର ଇଷ୍ଟ କାର୍ଯ୍ୟରେ, ଇଷ୍ଟ ଚିନ୍ତାରେ, ଇଷ୍ଟ ଆଦେଶରେ ଅନୁପ୍ରାଣିତ ହଉ, ଆମମାନଙ୍କର ମନ ଚିନ୍ତା ସବୁ କିଛି ଠିକ ହେଇଯିବ। ସମୟ ଥିଲା ଆଜି ଦେଖା ଯାଉଛି ବହୁ ଯୁବକ ଯୁବତୀ, କିଶୋର କିଶୋରୀ ଟେଣ୍ଡର ଏଜରେ ସଙ୍ଗ ଦୋଷରୁ ହଉ ବା ଉଚ୍ଚାଭିଳାଷ ପୂରଣ ନହେବା ଦୃଷ୍ଟିରୁ ହଉ ଆତ୍ମହତ୍ୟା କରୁଛନ୍ତି। ଖବରକାଗଜ ସମ୍ବାଦପତ୍ରରେ କେତେ କଥା ବାହାରୁଛି। ଏହା ବ୍ୟତୀତ ଅନେକ ଘଟଣା ଲୁକ୍କାୟିତ ଭାବେ ରହିଯାଉଛି। ବାଙ୍ଗାଲୋର ଆମ ଦେଶର ଏକ ପ୍ରସିଦ୍ଧ କର୍ମ ନିଯୁକ୍ତି ସ୍ଥାନ। ଦେଶର କେଉଁଠି କେଉଁଠି ପୁଅ ଝିଅ ମାନେ ଆସି ଏଠାରେ କର୍ମ ନିଯୁକ୍ତି ପାଇ କର୍ମ କରି ଚାଲିଛନ୍ତି, ଭଲ ବି ଦି ପଇସା ରୋଜଗାର କରୁଛନ୍ତି। ଧନ ରୋଜଗାର ମଧ୍ୟ ମନ ବଦଳେଇ ଦିଏ। ଅନେକ ଦୁର୍ଘଟଣା ଘଟୁଛି। ଶ୍ରୀ ଶ୍ରୀ ଠାକୁର ଯେଉଁ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ କହିଲେ ସେଥିରେ ହାତ ପଡୁନି। ଶିକ୍ଷା, ଦୀକ୍ଷା, ବିବାହ ଏହା ଠିକ ହେଇପାରୁନି, ଯାହା ଫଳରେ ଜାତି, ଗୋତ୍ର, ବର୍ଣ୍ଣ ସବୁ ଭୁଲି ଯାଏ ବିବାହ ପାଇଁ ମନସ୍ଥ କରି ପର ମୁହୂର୍ତ୍ତରେ ବିଚ୍ଛେଦ ଏବଂ ଆତ୍ମହତ୍ୟା ଚାଲିଛି। ସେଇଥିପାଇଁ ତ ଏହାକୁ ସୁଇସାଇଡିଆଲ ସିଟି କୁହାଗଲାଣି। ଜଣେ ଭାଇ ବାଙ୍ଗାଲୋରରେ ନିଜ ପୁଅକୁ ଯୋଗ୍ୟତା ସମ୍ପନ୍ନ କରିବାକୁ ଚାହିଁ ବହୁ ଅର୍ଥ ବ୍ୟୟ କରି ଶେଷରେ ପୁଅର ବିପଦଗାମୀ ଅବସ୍ଥା ଅନୁଭବ କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ଖୁବ ଦୁଃଖରେ ମ୍ରିୟମାଣ ହୋଇ ନିବେଦନ କରନ୍ତେ ଆଚାର୍ଯ୍ୟ ଦେବ ପିଲାଟିକି ବିଭିନ୍ନ ଉଦାହରଣ ମାଧ୍ୟମରେ ତାର ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିଦେଲେ। କମାର ପାଖକୁ ଗଲେ ଅଦାଢୁଆ କଟୁରୀ, ଟାଙ୍ଗିଆ, ଫାଉଡା, ଦା ଯେପରି ଧାରୁଆ କରି କର୍ମ ଉପଯୋଗୀ କରିଦିଏ, ସେହିପରି ଆଚାର୍ଯ୍ୟ ଦେବଙ୍କ ପାଖକୁ ଗଲେ ମଣିଷ ଜୀବନର ସ୍ୱାଦ ପାଏ, ଜୀବନ କଣ ତା ବୁଝେ, ଅବାଟରୁ ବାଟକୁ ଆସେ, ମଙ୍ଗଳମୟ ଏକ ମଙ୍ଗଳ ଆଶୀର୍ବାଦ ବହନ କରି ଜୀବନକୁ ଚଳାଇ ପାଏ, ଆନନ୍ଦ ପାଏ, ସୁଖ ସମୃଦ୍ଧ ହୁଏ, ବିଶାଳ ହୁଏ, ଚରିତ୍ର ବିକାଶ ଲାଭ କରେ, ସମାଜରେ ଏକ ଅସାଧାରଣ ମଣିଷ ହେଇ ଉଠେ। ଯୁବକ ପିଲାମାନଙ୍କୁ ଡିପି ୱାର୍କରେ ଦେଖି ଲୋଭ ହେଉଛି। ଆମର ବୟସ ଦୃଷ୍ଟିରୁ ସେ କାର୍ଯ୍ୟ କରିପାରୁନୁ, ହେଲେ ସେ ପିଲାମାନଙ୍କର କର୍ତ୍ତବ୍ୟ ନିଷ୍ଠାକୁ ଦେଖି ମନେ ହେଉଛି ଆମେ ଏଇ ବୟସକୁ ଫେରି ପାଆନ୍ତୁ। ଯାହା ଫଳରେ ଆମମାନଙ୍କର କର୍ମଶକ୍ତି ଜାଗ୍ରତ କରିପାରନ୍ତୁ। ଯାହା ହଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମମାନେ ଗ୍ରହଣ କରି
ବହୁ ଭାଗ୍ୟବାନ ମାନେ କଥାଟାକୁ ବୁଝୁଛେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଅନେକ ଅଜ୍ଞାନତା ପୁରି ରହିଥିଲା ଆମ ଭିତରେ, ଏବେ ବି କିଛି ନାହିଁ ବୋଲି କଥା ନୁହେଁ। ଯେତିକି ଯେତିକି ତାଙ୍କ ଭାବଧାରା ଆଡକୁ ଆମେ ଅନୁପ୍ରାଣିତ ହଉଛେ, ସେତିକି ସେତିକି ଆମର ଅଜ୍ଞାନତା ଦୂରୀଭୂତ ହେଇକିରି ନୂତନ ଜ୍ଞାନ ସୃଷ୍ଟି ହଉଛି। ବୁଝୁଛେ, ସବୁ କିଛି ବୁଝିବାକୁ ଆମେ ଚେଷ୍ଟା ବି କରୁଛେ, କିଛି ଅନ୍ତତଃ କାର୍ଯ୍ୟରେ ପରିଣତ କରୁଛେ। ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଦେଶ ଆମ ଜୀବନରେ ଯଦି ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ତାହେଲେ ଆମ ମାନଙ୍କର ଜୀବନଟା ଯେ ନିଶ୍ଚୟ ସୁନ୍ଦର ହବ, ଏଥିରେ ଦ୍ୱିରୁକ୍ତି ନାହିଁ। ସେ ଚାହୁଁଛନ୍ତି ଆମେ ହବା ସଙ୍ଗେ ସଙ୍ଗେ ଆମ ପରିବାର ଯୋଉମାନେ ସଦସ୍ୟ ଅଛନ୍ତି, ମୋର ସ୍ତ୍ରୀ, ପୁତ୍ର, କନ୍ୟା, ବୋଉ, ନାତି ନାତୁଣୀ ଯୋଉମାନେ ସବୁ ଅଛନ୍ତି, ସେ ସହିତ ତାଙ୍କୁ ଇଷ୍ଟ ପ୍ରେମରେ ମଜଗୁଲ କରିବାକୁ ପଡିବ। ପରିବାର ସୁଖ ହିଁ ମଣିଷକୁ ଆନନ୍ଦ ଦିଏ। ଅନ୍ୟର ସୁଗଠିତ ପରିବାରକୁ ଦେଖି ଆମମାନେ ନିଜକୁ ପଚାରି ବୁଝୁ, ତାଙ୍କ ପରିବାରଟି ଏମିତି, ତା ପୁଅ ଏମିତି, ତା ଝିଅ ଏମିତି, ତା ସ୍ତ୍ରୀ ଏମିତି, ଇତ୍ୟାଦି ଇତ୍ୟାଦି, ପରିଚର୍ଯ୍ୟା ତାଙ୍କର ଏଇଭଳିଆ, ମୋ ପରିବାରଟି ଏମିତି ହୁଅନ୍ତା ଇତ୍ୟାଦି, ଏଇଭଳି ଭାବିଥାଉ। କାରଣ ଠାକୁର ଚାହୁଁଛନ୍ତି ପାରିବାରିକ ସୁଖଟାକୁ ଦବା ପାଇଁ। ପରିବାର ଭିତରେ ଇନଭଲ୍ଭ ଯଦି ନ ହେଇ ପାରିଲା ପ୍ରଭୁଙ୍କର କଥାଟା, ତାହେଲେ କିନ୍ତୁ ବାଛଳତା ରହିଗଲା। ଦେଖିଛି ଆମର ଗତ କନଫରେନ୍ସରେ ସେଇ ଆସାମର 2 ଜଣ କର୍ମୀ ଭାଇ, ଦୀକ୍ଷାଦାତା କର୍ମୀ ରୀତିକ ଆସିଥିଲେ ଏବଂ ଆମେ ଗୋଟେ ଅଟୋରେ ଆସୁଥିଲୁ। ତାଙ୍କୁ ପଚାରିଲୁ ଆପଣଙ୍କ ପରିବାର କଥା ଇତ୍ୟାଦି କଥା ପଚାରିଲୁ। ସେମାନେ ଟିକେ ଅନମନା ହେଲେ, କାରଣ ତାଙ୍କ ପୁଅ ମାନେ ସବୁ ଭଲ ଭଲ ଚାକିରି କରିଛନ୍ତି, କିନ୍ତୁ ଠାକୁରଙ୍କ ଭାବଧାରା ଭିତରେ ଦେଇ ନାହାନ୍ତି। ଖାଦ୍ୟ ଠାରୁ ଆରମ୍ଭ କରି ଯାହା ସବୁ କିଛି ତାଙ୍କର ମାନସିକ ଅବସ୍ଥାଟାକୁ ଅନୁଭବ କରୁ। କିନ୍ତୁ ସେ ଆଚାର୍ଯ୍ୟଦେବ ଚାହୁଁଛନ୍ତି ପ୍ରତି ପରିବାରରେ ଯେଭଳି ଶ୍ରୀ ଶ୍ରୀ ଠାକୁରଙ୍କ ଚିନ୍ତାଧାରାକୁ ଅନୁସରଣ କରିକି ସମସ୍ତେ ଚାଲନ୍ତି, ତାହେଲେ ମଣିଷ ପରିବାର ଭିତରୁ ସୁଖ ପାଇବ, ଆନନ୍ଦ ପାଇବ। ଯେତେ ସୁଖ ଯୋଉଠି ପାଉନା କାହିଁକି, ଯଦି ପରିବାରରୁ ସୁଖ ନ ମିଳେ, ଆନନ୍ଦ ନ ମିଳେ, ତାହେଲେ ମନଟା ଆନଗନା ହୁଏ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ଆମେ ଅନୁସରଣ କରିକିରି ନାମ କରିବା। ପ୍ରଭୁଙ୍କ ନିକଟରେ ବଡ ବଡ ପିଲା ହେଇଗଲା ପରେ ଯଦି ସେ ବାଟକୁ ନାହାନ୍ତି, ତାହେଲେ ଆମେ ତାକୁ ଅଣାୟତ ଆମ ଭିତରୁ ହେଇଯାଇଛି, ଆମ କର୍ତ୍ତବ୍ୟ କର୍ମ ଠିକ ଆମେ କରିପାରିନେ, ତେବେ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରଭୁ କେମିତି ସଦୟ ହୁଅନ୍ତୁ, ପ୍ରଭୁ ତାଙ୍କ ଭିତରେ ଇଷ୍ଟ ଚିନ୍ତା, ଇଷ୍ଟ କର୍ମ ସ୍ଫୁଟିତ ହେଇ ଉଠୁ ପିଲାମାନଙ୍କ ଭିତରେ, ମଣିଷ ପରିବାରରୁ ସୁଖ ପାଉ, ଆନନ୍ଦ ପାଉ। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ପୂଜ୍ୟ ଅବିନ୍ଦା ବାର୍ତ୍ତା ଆଣି ବିଭିନ୍ନ କେନ୍ଦ୍ର, ମନ୍ଦିର, ବିହାର ପରିସରରେ ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ ପ୍ରତି ସତ୍ସଙ୍ଗୀ ଭାଇ ଏବଂ ମା ମାନଙ୍କୁ ଅନୁପ୍ରେରଣା ଦେଇ ଜାଗ୍ରତ କରୁଛନ୍ତି। ହେ ପରମେଶ୍ୱର, ହେ ଦିନ ଦୁନିଆର ମାଲିକ, ସବୁ ମଣିଷ ଭିତରେ ଅଫୁରନ୍ତ ଆନନ୍ଦ ଦିଅନ୍ତୁ। ଆଶୀର୍ବାଦ ବହନ କରି ନୂତନ ପ୍ରେରଣାର ବର୍ଷବର୍ତ୍ତୀ ହେଇ ଦୁନିଆର ଅଧିକ୍ଷିତ ଭାଇ ମା ମାନଙ୍କୁ ଦୀକ୍ଷା ଦେବାରେ ସକ୍ଷମ ହୁଅନ୍ତୁ। ଦୁନିଆ ହସୁ, ସତ୍ସଙ୍ଗ ଜୀବନ ଦେଉ ସମସ୍ତଙ୍କୁ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ। ଜୟ ଗୁରୁ। খুব সুন্দর ভাবে ଆମର ସମ୍ମାନୀୟ ରବିଦାସ ଠାକୁରଙ୍କ ସହ ପ୍ରତିନିଧି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ ବିଭିନ୍ନ ଦିଗ ଦେଇକି ଆମ ପାଖରେ ସବୁ ଠାକୁରଙ୍କ କଥା ସବୁ ତୋଳି ଧରିଲେ। ଆଜି ଶୁକ୍ରବାର, ପବିତ୍ର ଏଇ ବାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଏ ବାରଟା ପବିତ୍ର ଭାବରେ ବିବେଚନା କରାଯାଏ।
ଆଉ ସେଥିପାଇଁ ଗୁଡ୍ ଫ୍ରାଇଡେ ଖ୍ରୀଷ୍ଟିଆନ ମାନେ ସବୁ ମାନେ ଗୋଟେ ପାଳନ କରନ୍ତି। ଆଉ ଶୁକ୍ରବାର ନମାଜ ପାଠ କରାଯାଏ। ହିନ୍ଦୁମାନେ ମଧ୍ୟ ଶୁକ୍ରବାରରେ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରନ୍ତି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ମଧ୍ୟ ସେ କଥା କହିଥିଲେ ଯେ ଯଦି କିଛି ଯାହା ବି କିଛି ଅଛି ଏତେ କିଛି ନକରି ଶୁକ୍ରବାର ଆରମ୍ଭ କରିଦେଲେ ବି ହୁଏ। ସେ କଥା ମଧ୍ୟ ତେଣୁ ଶୁକ୍ରବାରର ଯୋଉ ପବିତ୍ରତାର ଗୁରୁତ୍ୱ ସେ କଥା ଆମ ପାଖରେ ତୋଳି ଧରିଲେ। ହରିଶ୍ଚନ୍ଦ୍ର ନାଟକରେ ହରିଶ୍ଚନ୍ଦ୍ରଙ୍କର ଯୋଉ ସତ୍ୟ ପ୍ରତି ଯୋଉ ଆଶ୍ରୟ ଆଉ ସେଇ କଥା ଗାନ୍ଧୀଜୀଙ୍କୁ କିଭଳି ପ୍ରଭାବିତ କରିଥିଲା, ଶ୍ରବଣ କୁମାର ନାଟକରେ ତା କିଭଳି ପ୍ରଭାବ ପକେଇଥିଲା ସେ କଥା ମଧ୍ୟ ଆମ ପାଖରେ ତୋଳି ଧରିଲେ। ଏବଂ ଡିପି ୱାର୍କକୁ ନେଇକି ବିସ୍ତୃତ ଭାବରେ ବର୍ତ୍ତମାନର ଯୁବପିଢ଼ି ଆଉ ଯାହା ଯାହା ସବୁ କର୍ମ ପ୍ରବଣତା ସେଥିରେ ବୟସ୍କ ସମସ୍ତଙ୍କର କ'ଣ କ'ଣ କିଭଳି ଚାଲିଛି ଏବଂ କ'ଣ କରିବା ଦରକାର, କର୍ତ୍ତବ୍ୟ କ'ଣ, ଏସବୁ କଥା ନେଇକି ଅନେକ ଭାବରେ ଆମ ପାଖରେ ସବୁ ଠାକୁରଙ୍କ କଥା ତୋଳି ଧରିଲେ। ଏବଂ ଶେଷରେ ଏଇ ଯୋଉ ତିନିଟା କଥା ଶିକ୍ଷା ଦୀକ୍ଷା ବିବାହ ତାକୁ କିଭଳି ଗୁରୁତ୍ୱ ଦିଆଯିବ ସେ କଥା ମଧ୍ୟ ଆମ ପାଖରେ ତୋଳି ଧରିଲେ। ଆଉ ଆମମାନେ ଆମର ସମ୍ମାନୀୟ ରବିଦାଙ୍କର ସୁସ୍ଥ ସୁଦୀର୍ଘ ନିରାମ ଜୀବନ ପାଇଁ ତାଙ୍କ ପରିବାର ସମସ୍ତଙ୍କର ସର୍ବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀ ଚରଣ ପ୍ରାର୍ଥନା ଜଣାଇବା। ଏମିତି ପ୍ରଭୁଙ୍କ କଥା କହିକି ଆମ ମନ ପ୍ରାଣ ପୁଷ୍ଟ କରିଥାନ୍ତୁ। ଏଇ ଧାରା ହିଁ ତାଙ୍କର ଅବ୍ୟାହତ ହଉ, ଏ ଠାକୁରଙ୍କ ଶ୍ରୀ ଚରଣ ପ୍ରାର୍ଥନା। ଆଜ୍ଞା, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ଜୟ ଗୁରୁ। ଆଉ ଆସନ୍ତା କାଲିର ସତ୍ସଙ୍ଗ ପ୍ରତିଦିନ ଭଳି ନିବେଦନ କରିଛନ୍ତି ଆମର ସମ୍ମାନୀୟ ସୌଭାଗ୍ୟ ଭାଇ ଶ୍ରୀ ସୌଭାଗ୍ୟ ଖୁଣ୍ଟିଆ। ସତ୍ସଙ୍ଗ ନିବେଦନ କରିଛନ୍ତି ଆମ ସମ୍ମାନୀୟ ପ୍ରସନ୍ନ ଭାଇ ଶ୍ରୀ ପ୍ରସନ୍ନ କୁମାର ବିଷୟୀ, ତାଙ୍କର ଧର୍ମପତ୍ନୀ ଆମର ଶ୍ରଦ୍ଧା ସୁଲତା ମା ଶ୍ରୀମତୀ ସୁଲତା ବିଷୟୀ ତାଙ୍କର ଜନ୍ମଦିନ। ଆସନ୍ତାକାଲି ସତ୍ସଙ୍ଗରେ ଆମେ ଯୋଗଦାନ କରିବା। ଆଉ ବର୍ତ୍ତମାନ ଆମର ସମ୍ମାନୀୟ ଦାସ ଦା ଠାକୁରଙ୍କ ସପ୍ରତି ଦେଇ ଶ୍ରୀ ସୁଭାଷ ଚନ୍ଦ୍ର ଦାସ ସମାପନୀ ସଙ୍ଗୀତ ପରିବେଷଣ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ। ଜୟ ଗୁରୁ। ଜୟ ଗୁରୁ। ଆଜ୍ଞା, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟ ଗୁରୁ। ଆଜି ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ, ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ, ଦିଅ ହରିବୋଲ ହୁଳହୁଳି। ଜଗତର ନାଥ ହରି ନେବେ ଦୁଃଖ, ସେ ଜଗତର ନାଥ ହରି ନେବେ ଦୁଃଖ। ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି। ଆଜି ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ, ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ, ଦିଅ ହରିବୋଲ ହୁଳହୁଳି। ଜଗତର ନାଥ ହରି ନେବେ ଦୁଃଖ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି। ସଜାଅ ଭୁବନ ହୃଦ ସିଂହାସନ, ମନ ମନ୍ଦିରକୁ କର ଆବାହନ। ଅକୁହା କଥା ଅନ୍ତର କଥା, ଅକୁହା ଅନ୍ତର କଥା ଦିଅରେ କହି, ନୟନର ନିରେ ପାଦ ଦିଅରେ ଧୋଇ। ତାକୁ ଅକୁହା ଅନ୍ତର କଥା ଦିଅରେ କହି, ନୟନର ନିରେ ପାଦ ଦିଅରେ ଧୋଇ। ଦୁର୍ଲଭ ଏ ରୂପ ନେତ୍ର ଭରି ଦେଖ, ଦୁର୍ଲଭ ଏ ରୂପ ନେତ୍ର ଭରି ଦେଖ, କୋଟି କନ୍ଦର୍ପରୁ ବଳି ମନରେ, କୋଟି କନ୍ଦର୍ପରୁ ବଳି। ଆଜି ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ, ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ, ଦିଅ ହରିବୋଲ ହୁଳହୁଳି। ଜଗତର ନାଥ ହରି ନେବେ ଦୁଃଖ, ଜଗତର ନାଥ ହରି ନେବେ ଦୁଃଖ, ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି। ଜାଗ ଯୋଗ ବ୍ରତ ପୂଜା ଆରାଧନା, ଯାହା ଲାଗି କରୁ କଠୋର ସାଧନା। ଜାଗ ଯୋଗ ବ୍ରତ ପୂଜା ଆରାଧନା, ଯାହା ଲାଗି କରୁ କଠୋର ସାଧନା। ନିରାକାର ନରତନୁ ଧରି ଆସିଛନ୍ତି, ନିରାକାର ନରତନୁ ଧରି ଆସିଛନ୍ତି, ଜୀବୋଦ୍ଧାର ଲାଗି ସତ ନାମ ବିତରନ୍ତି, ଜୀବୋଦ୍ଧାର ଲାଗି ସତ ନାମ ବିତରନ୍ତି। କୋଳେ ନେବେ ତ କୋଳେ ତୋଳି ନେବେ, କୋଳେ ଲଗାଇବେ,
କୋଳେ ତୁଳି ନେବେ କୁଳେ ଲଗାଇବେ ଅଭୟ ଆଶିଷ ଢାଳି ମନରେ ଅଭୟ ଆଶିଷ ଢାଳି ଅଭୟ ଆଶିଷ ଢାଳି ମନରେ ଅଭୟ ଆଶିଷ ଢାଳି ଆଜି ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ ଦିଅ ହରି ବୋଲ ହୁଳ ହୁଳି ଜଗତର ନାଥ ହରି ନେବେ ଦୁଃଖ ଜଗତର ନାଥ ହରି ନେବେ ଦୁଃଖ ଡାକୁଛନ୍ତି ବାହୁ ତୋଳି ମନରେ ଡାକୁଛନ୍ତି ବାହୁ ତୋଳି ପାଷାଣୀ ଅହଲ୍ୟା ମୁକତି ଲଭିବ ସବରି ସୁମିଷ୍ଟ ଫଳ ଭୁଞ୍ଜାଇବ ପାଷାଣୀ ଅହଲ୍ୟା ମୁକତି ଲଭିବ ସବରି ସୁମିଷ୍ଟ ଫଳ ଭୁଞ୍ଜାଇବ ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ ବିଦୁର ଶାଗ ସୁଦାମା ଖୁଦ ଭଜା ନେବେ ଜଗାଇ ମାଧାଇ ମହାପ୍ରଭୁ ଧରିବେ ଜଗାଇ ମାଧାଇ ମହାପ୍ରଭୁ ଧରିବେ ତାଙ୍କ ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି ସେଇ ଶ୍ରୀପୟର ଧୂଳି କୋଟି ତୀର୍ଥୁ ବଳି ତୋଳି ତୋଳି ଧୂଳି ଅଙ୍ଗେ ହୁଅ ବୋଲି ମନରେ ତୋଳି ଅଙ୍ଗେ ହୁଅ ବୋଲି ମନରେ ତୋଳି ଅଙ୍ଗେ ହୁଅ ବୋଲି ଆଜି ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ ବଜାଓରେ ଶଙ୍ଖ ଜଳାଅ ପ୍ରଦୀପ ଦିଅ ହରି ବୋଲ ହୁଳ ହୁଳି ଜଗତର ନାଥ ହରି ନେବେ ଦୁଃଖ ଜଗତର ନାଥ ହରି ନେବେ ଦୁଃଖ ଡାକୁଛନ୍ତି ବାହୁ ତୋଳି ମନରେ ଡାକୁଛନ୍ତି ବାହୁ ତୋଳି ମନରେ ଡାକୁଛନ୍ତି ବାହୁ ତୋଳି ବନ୍ଦେ ପୁରୁଷୋତ୍ତମମ୍ वन्दे पुरुषोत्तमम् वन्दे पुरुषोत्तमम् वन्दे पुरुषोत्तमम् वन्दे पुरुषोत्तमम् वन्दे पुरुषोत्तमम् परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की जगत जननी श्री श्री बड़मा की जगत जननी श्री श्री बड़मा की जगत जननी श्री श्री बड़मा की पूज्य पाद श्री श्री बोड़दा की पूज्य पाद श्री श्री बोड़दा की पाद श्री श्री बोड़दा की पूज्य पाद श्री श्री आचार्य देव की परम पूज्य पाद श्री श्री आचार्य देव की परम पूज्य पाद श्री श्री आचार्य देव की संघ की सात संघ की सात संघ की वंदे पुरुषोत्तमम् वंदे आर्य पितृम वंदे मातृभगान वंदे वन्दे वंदे पुरुषोत्तमम् वन्दे परम प्रेममय श्री श्री ठाकुर अनुकूल चंद्र जी की रत्नाकर भाई जय गुरु दादा जय गुरु समस्त को जय गुरु जय गुरु जय गुरु दिलीप भाई जय गुरु जय गुरु संजय भाई जय गुरु टिकी माँ जय गुरु जय गुरु पंकज भाई जय गुरु पंकज भाई जय गुरु दादा जय गुरु भाई जय गुरु भाई जय गुरु सुशील भाई जय गुरु